ଆଜି ଶୁଣିବା ଉପନ୍ୟାସ ପରଜା। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଭାଗ 10। ପିଣ୍ଡା ଉପରେ ବସି ଗୋଡ଼ ଲମ୍ବେଇ ଦେଇ ଦି ହାତରେ ମେଞ୍ଚି ମେଞ୍ଚି କରି ନେଇ କାଜୋଡ଼ି ହଳଦୀ ଲଗଉଥାଏ। ଆଗପଟେ ଝାଟିର ବାଡ଼ ଗୋଟାଏ ପାଖ ଖୋଲା। କାଜୋଡ଼ି ବଡ଼ ବ୍ୟସ୍ତ ଥାଏ, ତରବର ହୋଇଯାଉଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ହଳଦୀ ମୁହଁରେ ଲାଖି ରହୁନଥାଏ। ଉଞ୍ଚା ହୋଇ ପଡ଼ିଯାଉଛି। କାଜୋଡ଼ି ଆପଣା ଚିନ୍ତାରେ ଆପେ ବିଭୋର। ମେଲା ହତା ମୁହଁ ଉପରକୁ ମାଣ୍ଡିଆଜାନିର ଉଞ୍ଚ ମୁଣ୍ଡ ଆସି ଦିଶିଲା ଉଦୁଉଦିଆ ଦ୍ୱିପହରେ। କିରେ କାଜୋଡ଼ି! ସାମ୍ନାରେ ମାଣ୍ଡିଆଜାନି, ମୁହଁରେ ହସ ଉଛୁଳି ପଡ଼ୁଛି, ଆଖିରେ ତାର ବତି ଜଳୁଛି ସତେ। କାଜୋଡ଼ି କିଲିକିଲିଆ ହୋଇ ଘର ଭିତରକୁ ପଶିଗଲା। ମେଲା ହାଉଁ ହାଉଁଆ ଦୁଆରଟା ମାଣ୍ଡିଆଜାନି ଧପ୍ କରି ନିଭିଯାଇ ଠିଆ ହୋଇ ରହିଲା। ପଛପଟେ ବଡ଼ ଝୋଡ଼ି ଗଛରୁ ଶୁଖିଲା ପତ୍ର ସବୁ ଥରି ଥରି ପବନରେ ଝଡ଼ି ଗଦା ହେଉଛି। ମଣିଷର ଶବ୍ଦ ନାହିଁ। ବେଳେ ବେଳେ ସାହିର ଘୁଷୁରି ପଲ ନାକକୁ ତଳେ ମାଡ଼ି ଭୁସ୍ ଭାସ୍ ଦୌଡ଼ି ପଳାଇ ଯାଉଛନ୍ତି। ମାଣ୍ଡିଆଜାନି ଠିଆ ହୋଇ ରହିଲା ଖୁଣ୍ଟ ଭୂତ ପରି। ଟିକିଏ ଟିକିଏ ଦୁଆର ମୁହଁକୁ ଚାହେଁ, ଟିକିଏ ଟିକିଏ ତଳର ଭୂଇଁକୁ ଅନାଇ ରହେ। ପିଠିରେ ଟାଣ ଖରା ମନେ ପଡ଼େ ନାହିଁ। ମନ ଭିତରୁ ସବୁ ଭାବିବା ଶକ୍ତିଯାକ ଯେପରି କୁଆଡ଼େ ଶୋଷି ହୋଇ ଚାଲିଯାଉଛି। କିଛି ସମୟ ପରେ ଲୁଗାପଟା ସଜାଡ଼ି ନେଇ କାଜୋଡ଼ି ଆସିଲା। ଖୁବ୍ ଅଳ୍ପ ସମୟ ପରେ, କିନ୍ତୁ ମାଣ୍ଡିଆଜାନି ଭାବିପାରିଲା ନାହିଁ କେତେ ସମୟ ପରେ। ଶୁଖିଲା ମୁହଁରେ କାନ୍ଦିଲା ପରି ଅଟକିଗଲା ପରି। ଶୁଖିଲା ମୁହଁରେ କାନ୍ଦିଲା ପରି ଅଟକିଗଲା ପରି ହସିଲା ପରି ଚେଷ୍ଟା କରି କହିଲା। କାଜୋଡ଼ି କହିଲା, ତୁ ଆଜି ଆସିଛୁ? ହଁ, ଆଜି ଆଇଲି କାଜୋଡ଼ି। ଏତେ ଦିନ କେ? କାଜୋଡ଼ି ଭ୍ରୁଲତା ଲମ୍ବେଇ ଦେବାକୁ ଚେଷ୍ଟା କଲା। ହଁ, ଆଜି ଆଇଲି। କାଜୋଡ଼ି ଗୁମ୍ ମାଇଲା। ମାଣ୍ଡିଆଜାନି ଅଳପେ ଭରସା ପାଇ ପାଖକୁ ଚାଲି ଆସିଲା। କାଜୋଡ଼ି ମୁହଁ ନୁଆଇଁ ଦେଲା। ମାଣ୍ଡିଆ ସେହିପରି କାଠ ହୋଇ ଠିଆ ହୋଇ ରହିଲା। କାଜୋଡ଼ିର ମୁଣ୍ଡକୁ ଚାହିଁ ଦେଖିଲା, ପାଖକୁ ଘୁଞ୍ଚି ବି ଗଲା ନାହିଁ। କାଜୋଡ଼ିକୁ ଛୁଇଁଲା ନାହିଁ। ସବୁଦିନର ଅଭ୍ୟସ୍ତ ଲାଜ ତାର ନରମ ହୋଇ ଆସୁଥିବା ମନକୁ କ୍ରମେ ବାନ୍ଧି ପକାଇଲା। କାଜୋଡ଼ିର ପ୍ରତ୍ୟାଶାରେ ବାଧା ପଡ଼ିଲା। ସବୁଦିନେ ମାଣ୍ଡିଆ କାଠପଥର ଥିଲା। ଆଜି ବି ହଠାତ୍ ମାଣ୍ଡିଆ ପଚାରିଲା, ଆଜି ନାଚିବୁ ମୋ ସାଙ୍ଗେ? କାଜୋଡ଼ି ହୋ ହୋ ହୋଇ ହସି ଉଠିଲା। ମନର ସବୁ କାନ୍ଦଣା ତାର ହସରେ ମିଶିଗଲା। ହସ ନୁହେଁ, ଖାଲି ଗୋଟାଏ କୋଳାହଳ। କେତେ ଗୁଡ଼ାଏ ଫାଟିବା ଶବ୍ଦ ଏକାଠି ହୋଇ ଶୁଖିଲା ଡାଙ୍ଗ ଗୁଡ଼ାଏ ଭାଙ୍ଗିଲା ପରି। କିସ୍ କହିଲୁ? ନାଚିବି? ଏତେ ଦିନ ତେବେ କାହା ସଙ୍ଗରେ ନାଚୁଥିଲୁ? ଚଇତକୁ ନାଚିବାକୁ ମନ ହେଲା, ନୁହେଁ? ନାଚିବୁ ମୋ ସାଙ୍ଗେ? ଚଇତ କାଜୋଡ଼ି, ଚଇତ ମାଣ୍ଡିଆ। ପୁଣି କାଜୋଡ଼ି ଘର ଭିତରକୁ ପଶିଗଲା। ମାଣ୍ଡିଆ ଅପେକ୍ଷା କରି ଠିଆ ହେଲା। ଏଥର ପହିଲି ଝଲସା ଚାଲିଗଲା। ଆଉ ଅସୁବିଧା ନାହିଁ। କଥାର ସୁଅରେ ଢିମା ନାହିଁ, ପଥର ନାହିଁ। ମାଣ୍ଡିଆ ଡାକିଲା, କାଜୋଡ଼ି! ହଁ, ଆଇଲି। କାଜୋଡ଼ି କହିଲା। ସେ ଆସିଲା। ଦୁହେଁ ସୁଖ ଦୁଃଖ କଥାଭାଷା ହେଲେ। ମାଣ୍ଡିଆ ପଚାରିଲା, କିଏ ଏବେ ଭଲ ନାଚୁଛି? କିଏ ଭଲ ଗୀତ ଗାଉଛି? କେଉଁ କେଉଁ ଗାଁକୁ ବୁଲିଯିବା ବୋଲି ଏ ବର୍ଷ ଠିକ୍ ହୋଇଛି? କେଉଁ ପାହାଡ଼କୁ ଚୈତ୍ର ଶିକାର ପାଇଁ ଯିବାକୁ ସ୍ଥିର ହୋଇଛି? ଗାଁର ୟା ତା କଥା। ସେହିପରି ଠିଆ ହୋଇ ରହି କାଜୋଡ଼ି ତାର କଥାର ଜବାବ ଦେଲା। ମାଣ୍ଡିଆ ଚାଲି ଯାଉଥିଲା। ଅଧା ବାଟରୁ ପୁଣି ଫେରିଆସି ପଚାରିଲା, ତୋ ବାପା କୁଆଡ଼େ ଗଲା? କେଣେ ଗାଁ ଭିତରକୁ ଯାଇଛି। କାଜୋଡ଼ି ତରକି ଅନାଇଲା। ମୁଁ ଆସିଲି। ତତେ? ଶୁଖିଲା ହସ ଠୋ ଠୋ ହସି ମୁହଁ ଫଟେଇ ଦେଇ କାଜୋଡ଼ି କହିଲା, ନାଚିବାକୁ ଡାକିବୁ ବୋଲି, ନୁହେଁ? ହଉ, ନାଚର ବେଳ ତ ଅଛି। ଏବେ ଯା। ମାଣ୍ଡିଆର କଥା କୁହା ହେଲା ନାହିଁ। ସେ ମୁହଁ ଶୁଖାଇ ଚାଲିଗଲା। ଗୁରୁ ଗାଳିଦେଲେ ଭଲ ପିଲାଟି ଯେପରି ଆଘାତ ପାଇଯାଏ, ସେହିପରି। ଗାଳିଦେଲେ ଅଥବା ଚଟକଣି ଖାଇଲେ। କାଜୋଡ଼ି ଅନ୍ୟମନସ୍କ ହୋଇ ବସି ବାଳଗୁଡ଼ାଏ କେରାକେରା କଲା। ମୁଣ୍ଡରେ ଜଡ଼ା ତେଳ ବୋଳିଦେଲା। ଟିକିଏ ଦର୍ପଣଟିଏ କାଢ଼ି ଦେଖିଲା। ମୁହଁକୁ ମସିକୁ ହଳଦୀ ଲୁଚାଇ ପାରୁନାହିଁ। ସେ ନିଠେଇ ନିଠେଇ ହଳଦୀ ମାଲିସ କଲା। ଖାଲି ମୋଡ଼ି ମୋଡ଼ି ହୋଇ ଉଞ୍ଚା ହୋଇ ଝଡ଼ି ପଡ଼ିଲା। ମୁହଁରେ ହଳଦୀ ଲାଗି ରହିଲା ନାହିଁ। ଖରା ତାତିରେ ଶୁଖି ଝଡ଼ି ପଡ଼ିଲା। କ୍ଷଣେ ରହି ମନକୁ ମନ ବଙ୍କା ହସଟିଏ ସେ ହସିଦେଲା। ଗୁଣୁ ଗୁଣୁ ହୋଇ ଗୀତ ବୋଲିଲା। ଯେପରି ନିଜ କାନକୁ ସେ ନିଜେ ଗୀତ ଶୁଣାଇବାକୁ ଚାହେଁ। ବସି ବସି ମୁହଁ ଘଷି ଚିକ୍କଣ କଲା। କନ୍ଧ ଦିଶାରି ରାତିର ତରା ଗଣେ।
କଳା ଘୁମର ଆକାଶର ଗୋଟି ଗୋଟି ତରାଙ୍କ ସାଙ୍ଗେ ତୁନି ତୁନି କଥା କହେ। ପଚାରି ବୁଝେ ପାଗ ପାଚି କଥା, ବିଭା ବେଉଷଣ କଥା, ଭଲ ଅସାର ଦିନ ଆଉ ମୁହୂର୍ତ୍ତ। ପରଜା ଦିଶାରୀ ତାଳପତ୍ରର ପାଞ୍ଜି ଓଲଟାଇ ହିସାବ ଗଣେ। ପିତୃ ପିତାମହ କଷି ବାନ୍ଧି ରଖିଦେଇ ଯାଇଛନ୍ତି, ଖାଲି ବାଛିନେବାକୁ ହେବ। କେଉଁ ପତ୍ରରେ କେଉଁ କଥା ଲେଖା ହୋଇଛି ସେ ପାଞ୍ଜିରୁ ବୁଝେ ପାଗଯୋଗର ଦିନ। କାଳିଶୀ ନଚେଇ ବୁଝେ ପୂର୍ବଜନ୍ମର କଥା। କିଏ କେଉଁ ମଲା ଝଜିଲାର ଡୁମା ବା ଆତ୍ମା। କନ୍ଧ ଦିଶାରୀ ତରା ଗଣିଥିଲା, ପରଜା ଦିଶାରୀ ପାଞ୍ଜି ଦେଖିଥିଲା। ଦୁହେଁ ବିଧାନ ଦେଇଥିଲେ ଚଇତି ଦେବତାର ଆବାହନର ଯୋଗ ପଡ଼ୁଛି ଆଜି ସନ୍ଧ୍ୟାରେ। ସାମାନ୍ୟ ଟିକିଏ ଅମେଳ ଥିଲା ଦୁଇ ଗଣନାରେ। କନ୍ଧ ଦିଶାରୀ ମତରେ ମାହେନ୍ଦ୍ର ବେଳା ହେବ ସେତିକିବେଳେ ଯେତେବେଳେ ହାତୀମାଳି ପାହାଡ଼ ଉପରେ ସଞ୍ଜର ଯୋଡ଼ିଏ ତରା ବୁଢ଼ା ତେନ୍ତୁଳି ଗଛ ଡାହି ବାଟେ ଜିକି ଜିକି ହୋଇ ଦିଶା ଦେବେ। ପରଜା ଦିଶାରୀର ବେଳ ଆଉ ଟିକିଏ ଆଗରୁ। ଠିକ୍ ଯେତେବେଳେ ତିନି ଦିଗରୁ ତିନିଟା କୁଟୁରା ବୋବାଇବେ ସେତିକିବେଳେ। ଏଇ ଦୁଇ ନିଷ୍ପତ୍ତିର ମଝାମଝି ଯାଇ ଗାଁ ପୁରୋହିତ ମୁଣ୍ଡୁରା ଜାନି ଠିକଣା କଲେ ଯେ କୁଟୁରା ବୋବାଳି ବେଳେ କୁକୁଡ଼ା ହଣା ହେବ, ଦୁଇ ତରା ଉଠିଲା ବେଳେ ପାରା ମରା ହେବ ଓ ପହଞ୍ଚିଲା ବେଳକୁ ଆସିଲା ବେଳ ପର୍ଯ୍ୟନ୍ତ ଗାଁ ନାଇକ ତୁଣ୍ଡରେ କୁଟା ଧରି ବେକରେ ପଘା ପକେଇ ଦେବତା ଆଗରେ ମୁହଁ ମାଡ଼ି ଭୂଇଁରେ ଶୋଇ ରହିଥିବ। ଅତଏବ ଦେବତା ଯେତେବେଳେ ଚାହିଁଲେ ମଧ୍ୟ କୋପ କରିବ ନାହିଁ। ଆଜି ଚଇତି ଦେବତାର ଉଦ୍ବୋଧନ। ବଣ ଭିତରୁ ତାର ବସା ଘରୁ ତାକୁ ଆଜି ଡାକି ଆଣିବାକୁ ହେବ। ରେ ହସ ଖୁସିର ଠାକୁର, ନାଚ ଗୀତର ଠାକୁର, ବଣ ବେଣ୍ଟର ଠାକୁର, ତୁ ଆ, ତତେ ମଦ ଦେବୁ, କୁକୁଡ଼ା ପାରୁଆ ଛେଳି ଦେବୁ। ଆମ ଗାଁରେ ରହି ପୂଜା ଦିନ କେଇଟା ହସେଇ ନଚେଇ ମତେଇ ତୁ ତୋ ବସାକୁ ବାହୁଡ଼ି ଯା। ତୋ ଆ, ତୋ ଆ, ତୋ ଆ। ଦେବତା ମଣିଷ ଗହଣରେ ନଥାଏ, ସେ ଥାଏ ବଣରେ, ଯେଉଁଠି ଆଉ ଆଉ ଦେବତାଙ୍କ ଘର। ଝାକର ଦେବତା, ବାଗ୍ ଦେବତା, ବସୁମତୀ ଦେବତା ଓ ଆଉ ସମସ୍ତେ। ସେ ଥାଏ ସେଠି ଯେଉଁଠି ମଣିଷର ଛାଇ ପଡ଼ି ବନସ୍ଥଳୀ ଅପବିତ୍ର ହୁଏ ନାହିଁ, ମଣିଷର ନିଶ୍ୱାସ ମିଶି ପବନ ବିଷାକ୍ତ ହୁଏ ନାହିଁ। ଗହୀର ଖାଲି ଭିତର ଯେଉଁଠି ଝଙ୍କା ଝଙ୍କା ଗଛ ଆଉ ମୋଟା ମୋଟା ଦୋଳି ଖେଳା ମାଳ ଲଟା ବାହାରକୁ ବାହା ଛାନ୍ଦି ଜହ୍ନ ଆଲୁଅ ପାଇଁ ଚାଞ୍ଚ ତିଆରି କରିଛି, ଯେଉଁଠୁ ଚାରିପାଖୁ ଅତଟ ପାହାଡ଼ର ଆବୁଡ଼ା ଖାବୁଡ଼ା ଢାଲୁ ଜଙ୍ଗଲ ଘୋଡ଼ି ହୋଇ ତୀଖ ହୋଇ ତିଳର ଗୋହିରୀ ଉପରେ ଓହଳିଛି, ସେଇଠି ସେହି ଦେବତାର ଘର। ଦିନ ବୁଡ଼ିଲା, ସଜବାଜ ସରିଲା, ଗାଁ ଲୋକେ ଉଠି ଚାଲିଗଲେ। ପାହାଡ଼ ଉପରେ ଭଙ୍କା ଢଙ୍କା ଉଠାଣି ବାଟ। ସେ ଉଠାଣି ବାଟେ ବାଇଦ ବଜେଇ ନାଚି ନାଚି ଗୀତ ବୋଲି ବୋଲି ଗାଁ ଲୋକେ ଚାଲିଲେ। ପାଖକୁ ପାଖ ଦୁଇଟି ଧାର, ପାଖେ ପୁରୁଷ ପାଖେ ସ୍ତ୍ରୀ। ଉଠାଣିର ମୁଣ୍ଡ ପଡ଼ିଲା। ଦୂରର ପିତ୍ତଳ ହଳଦୀ ଆକାଶ ମସିହା ପଡ଼ିଗଲାଣି ସେତେବେଳେ। ଦୂରର ଗାଁ ଗଣ୍ଡା ଆଉ ପରିଷ୍କାର ଦିଶୁନାହିଁ, ସବୁ ତୁନିତାନି ଆଉ ଶାନ୍ତ। ଗଡ଼ାଣିରେ ଗଡ଼ି ରାସ୍ତାରୁ ବାଟ କାଟି ସମସ୍ତେ ଖାଲରେ ଥିବା ଦେବତା ଝୋଲାରେ ପଶିଲେ। ପାଦରେ ବାଜି ଝିଙ୍କର ପଥର ଗଡ଼ି ଗଡ଼ି ଚାଲିଗଲା। ବାଜା ଶବ୍ଦରେ ବଣ ଭିତରେ କେତେ ପଳେଇ ଯିବାର ଶବ୍ଦ। ସେ ଗୋଟାଏ ଖୁବ୍ ବଡ଼ ଆମ୍ବ ଗଛ, ଅତି ପୁରୁଣା। ଠିକ୍ ଝୋଲାର ଖଣ୍ଡି ପାଖେ ପେଟ ପୂରାଇ ବଡ଼ ବଡ଼ ବାହା ଟେକି ଠିଆ ହୋଇଛି। ଗଣ୍ଡିରେ ଆଉ ଉପରେ ବିନା ଡାଳପତ୍ରରେ କାନ୍ଦି କାନ୍ଦି ବଉଳ ଫୁଟିଛି। ବଡ଼ ରସିକ ଦେବତା ସେ, ରସୁଆଳ। ଉପରେ ନାଲିପତ୍ର ମଲାଙ୍ଗାର ଫୁଲ, କାଖରେ ଲମ୍ବ ମୋହଫେଣା, ହାତରେ ମହୋଚ୍ଛଦି ଗୁଳୁଛି ଲଟାର ବଳା, ଛାତିରେ ଶିଆଳି ପଇତା, ଅଣ୍ଟାରେ ରଙ୍ଗ କସରା ବକଳ, ଦେହ ଉପରେ ବଣମଲ୍ଲୀ, ବଣ ନିଆଳି, ବାଘ ନଖି, ମହାକାଳର ଚାଲ। ଦେବତାର ଦେହ ସେହି, ଦେଖିଲେ ରୁମ ଟାଙ୍କୁରି ଉଠେ। ସିନ୍ଦୂର ବୋଳା ହେଲା, ପାରା କୁକୁଡ଼ା ବଳି ପଡ଼ିଲେ। ଦେବତାର ନିଦ ଭାଙ୍ଗିବା ଲାଗି ପ୍ରବଳ ଭାବେ ବାଜା ବାଜିଲା, ନାଚ ହେଲା। ତାପରେ ସବୁ ଥପ୍ ଥପ୍ କରି ବନ୍ଦ ହୋଇଗଲା। ଡେଙ୍ଗା ଗୋଜିଆ ପଥର ଉପରେ ଚଢ଼ିଯାଇ ପୁରୋହିତ ଜାନି ଆକାଶକୁ ମଶାଲ ଟେକି ମନ୍ତ୍ର ବୋଲିଲା। ଆରେ ଚଇତର ଦେବତା, ଅନ୍ଧାରି ଝୋଲାର ନିଛାଟିଆ କର୍ଣ୍ଣରୁ ନିଦ ଭାଙ୍ଗି ଉଠିପଡ଼ି ତୁ ଚାଲିଆ। ଗଛଲତାରେ ଫୁଲ ଫୁଟିଛି, ଆକାଶରେ ଚାନ୍ଦ ଉଇଁଛି। ନୂଆ ଖଦି ପିନ୍ଧି ନାଚିବାକୁ ଆମେ ସଜବାଜ। ଧାଙ୍ଗିଡ଼ି ଧାଙ୍ଗଡ଼ା ଏକାଠି ହୋଇ ବସିଛନ୍ତି। ଉଠିଆ, ତୁ ଉଠିଆ।
ହାତରେ ହାତ ଗୁନ୍ଥି ଦାଦି ମାମୁଁର ଜାଗାରେ ଜନରାତିରେ ସଳପ ଗଛ ଛାଇ ତଳେ ଧାଙ୍ଗଡ଼ି ଧାଙ୍ଗଡ଼ା ଦୁହେଁ ତୁନିତାନି ଯେତେବେଳେ ଠିଆ ହୋଇଥିବେ, କିଏ ତାଙ୍କୁ କଥା କହିବାଇବ ତୋ ଛଡ଼ା, କିଏ ଲଗାଇବ ମାଗଣ, କିଏ ଛୁଆ ପିଲା ଅଜାଡ଼ି ଦେବ ଆଣି ମୁଥ ମୁଥ ଆମ୍ବ କଷି ପରି ଆମର ଏ ଟାଙ୍ଗରା ଭୂଇଁରେ ଖୋଳିତାଡ଼ି ପାଚି ଉପଜେଇବାକୁ। ପେଣ୍ଟ ଶିକାର କାରିଆ ଦେବତାରେ ଏବେ ପତ୍ର ଝଡ଼ିଲା, ବଣ ପୋଡ଼ିଲା, ଝୋଲାଏ ଝୋଲାଏ ବାରିଆ ଫଲ ପଲ, ଖୋଲା ପଦାରେ ଜିଆଦ ସମ୍ବର ଶୁଖିଲା ଡାଳରେ ପିଠି ଠେଲି ଦେଇ କାନ ଦେଇ ଠେକୁଆ ପିଲା ବସି ରହିଛି। ଆ ତୁଇ ବେଟକେ ଜୁ ପୁରୁଣା ଲୋକେ ଯାଇଛନ୍ତି, ଅଫସୋସ ନାହିଁ, ଆମେ ଭଲା ଯିବା ଘର ଛାଡ଼ି। କିନ୍ତୁ ବରଷ ବରଷ ଆସୁଥିବ ଯାଉଥିବ, ତୋରି ଝୋଲାରେ ଲାଗିଥିବ ତୋରି ପୂଜା। ତୋ ଦୟାରେ ଗଛରେ ଆମ୍ବ ଉଣା ହେବ ନାହିଁ, ଗୋଠରେ ଗୋରୁ ଉଣା ହେବ ନାହିଁ, କ୍ଷେତରେ ପାଚି ଉଣା ହେବ ନାହିଁ, ଡଙ୍ଗର ଦେଶରେ ମଣିଷ ଉଣା ହେବ ନାହିଁ। ଆସନ୍ତା ବର୍ଷର ଏଇ ଦିନେ ପୁଣି ଦେବତାରେ ବଞ୍ଚିଥିଲେ ଆମେ ଆସିବୁ, ନୋହିଲେ ଆମର ପୁଅ ନାତି ତୋ ପୂଜା କେବେ ଉଣା ହେବ ନାହିଁ। ସବୁ ବାଜା ଏକା ସାଙ୍ଗରେ ବାଜି ଉଠିଲା, ଏକାଠି ସମସ୍ତେ ଘୋଷା ଧରିଲେ, ତୋ ପୂଜା କେବେ ଉଣା ଧରିବ ନାହିଁ। ପବନ ଦେଲା ଚୈତର ହୁ ହୁ ପବନ, ଗଛ ଥରିଲା, ବଉଳ ଆମ୍ବ କଷି ଝଡ଼ିଲା, ଦେବତା ଆପଣାକୁ ପ୍ରକାଶ କଲା। ଝିଁ ଝିଆଁ ଜଙ୍ଗଲ ଭିତରେ ମଶାଲ ସବୁ ଦାଉ ଦାଉ ହୋଇ ଜଳିଲା। ସେତେବେଳେ ଫାଳିକିଆ ବାଙ୍କ ଜହ୍ନ ସରୁ ଦା ଭାଳଟିଏ ଗୋଟାଏ ପାଖର ଗୋଜିଆ ପର୍ବତ ଉପରେ ଭରା ଦେଇ ଦେଇ ଚାହିଁଛି। ଏଠି ସବୁ କିମିଆ, ପ୍ରତି ବୁଦା ପ୍ରତି ପଥର ଜୀବନ ପାଇ ଠିଆ ହୋଇ ରହେ ଆପଣା ଆସନା ଉପରେ। ପୂଜା ସରିଲା, ଉପରକୁ ମଶାଲ ଟେକି ପଛକୁ ପଛ ଧାଡ଼ିଟିଏ ହୋଇ ଖାଲରୁ ପୁଣି ଉପରକୁ ମଣିଷ ଚଢ଼ିଲେ। ଖୁନ୍ଦା ଖୁନ୍ଦି ଏକା ଧାଡ଼ି, ବଙ୍କେଇ ସାପେଇ ରାସ୍ତା, ପାଖକୁ ପାଖ ଜଳନ୍ତା ମଶାଲର ମୁଣ୍ଡ, ଯେପରିକି ପ୍ରାଗ୍ ଐତିହାସିକ ଯୁଗର ଗୋଟାଏ ହଲ୍ଲଳମୟ ପ୍ରକାଣ୍ଡ ବିଛା ଆପଣାର ଚିହ୍ନା ପାହାଡ଼ରୁ ଢାଲୁଏ ଢାଲୁଏ ଉପରକୁ ଚଢ଼ି ଲାଗିଛି। ସେହି ରାତିରେ ଗାଁ ଦାଣ୍ଡରେ ସମସ୍ତେ ରୁଣ୍ଡ ହେଲେ, ମାଜି ଘଷି ଚିକଣ ଚାକଣ ହୋଇ ମନର ସବୁ ଦାଗ ସବୁ କାଳି ଧୋଇ ପୋଛି ମଣିଷ ଜମିଲେ ଆନନ୍ଦରେ ପୂଜା କରିବାକୁ। ମଝିରେ ଗୋଟିଏ ବଡ଼ ନିଆଁ, ଚାରିପାଖେ ପୁତୃ ପୁରୁଷ ପଥର ଚାହିଁ ଦେଖୁଛନ୍ତି, ତାଙ୍କରି ଧାରା ତନିତ ହେଉଛି। ଅତି ପୁରାତନ ଅତି ସନାତନ ଏହି ପୃଥିବୀରେ। କେତେ ଚୈତ ଆସିଛି ଯାଇଛି, ମଣିଷ ମରିଛି, ତାର ସଙ୍କେତ ପରି ରହିଛି ଖାଲି ଗାଁ ଦାଣ୍ଡର ଗୋଜିଆ ପଥର, ଚଟା ପଥର। ତଥାପି ଆନନ୍ଦର ଲହଡ଼ି ଚାଲିଛି, ଅଟକି ରହିନାହିଁ। ଗାଁ ଦାଣ୍ଡରେ ନାଚ ଲାଗିଥାଏ, ତେଣେ ଶୁକ୍ରଜାନି ଘରେ ବୋଲାବୋଲି କାଲାହୁଲି ଲାଗିଥାଏ। ମୁହଁ ଖୋର ଜିଲି ବାପାକୁ ଭାଇମାନଙ୍କୁ ଦୋଷ ଦେଉଥାଏ, ଗଲ ଯେ ଗଲ, ଆଉ ଆସିବ ନାହିଁ, ଖବର ବୁଝା ନାହିଁ, କିଛି ନାହିଁ, ଖଦି ନାହିଁ ପିଦି ନାହିଁ। ଦିନେ ହେଲେ ମନେ ପଡ଼ିଲା ନାହିଁ ଯେ ଘରେ ଯୋଡ଼େ ଯୋଡ଼େ ମାଇକିନିଆ ଟୋକୀ, କେମିତି ଚଳୁଥିବେ ସେମାନେ, କେମିତି ଏମିତି କାଙ୍ଗାଳ ହୋଇକରି ମୁଇଁ ନାଟକେ ନ ଯାଏ। ତୁମ ମନ ହେଉଛି ଜିଲି ନାହିଁ କରୁଥାଏ ସିନା। ଦୁଇ ଭଉଣୀ ପୁରୁଣା ଲୁଗା ସଫା କରି ପିନ୍ଧି ମୁଣ୍ଡ ବାନ୍ଧି ଫୁଲ ଖୋସି ପ୍ରସ୍ତୁତ ହୋଇଥିଲେ। ମାଣ୍ଡିଆଜାନି କହିଲା, ହଉ ହଉ ରହିଥା, ଖଦି ଆସିବ, ସବୁ ଆସିବ କିଛି ଦିନେ। ବାଗ୍ଲା ଆଉ କେତେ ଦିନ ଅଳେସେଇବ? ଚିହିଁକି ଉଠି ହାତ ଟେକି ଜିଲି କହିଲା, ଖାଲି ମୋରି ସାଙ୍ଗେ ଲଗଉଥିବୁ ତୁ, ନୁହେଁ, ଦେଲାବେଳକୁ କିଛି ନାହିଁ, ଲଗେଇବାକୁ ଆଗ। ଦେଖିଲୁ ବାପା, ନିଜ ଉପରୁ ଖସିଯାଇ ଅଭିମାନଟା ମାଣ୍ଡିଆ ଉପରେ ପଡ଼ିଯିବାରୁ ଶୁକ୍ରଜାନି ଭଲ ଲୋକ ହୋଇ ଠିଆ ହେଲା। କହିଲା, ରହ ମାଣ୍ଡିଆ ଛଣେ, ସେଟା ସେମିତିଟାରେ ଟୋକୀ, ତୁ ନାଟକେ ଯା। ଗୋରୁ ହୁଡ଼େଇଲା ପରି କୁଳପତି କହିଲା, ଯାଅ, ଚୈତ ପରବ ଭିତରେ ଗାଳି ତତକାଳ ହେବାର ନୁହେଁ। ଦି ଭଉଣୀ ହାତ ଧରାଧରି ହୋଇ ଡେଇଁ ଡେଇଁକା ନାଚକୁ ଗଲେ। ମାଣ୍ଡିଆଜାନି ହସି ହସି ଗଡ଼ିଗଲା। କହିଲା, ସବୁଦିନେ ଏନ୍ତି ଏକା ନୂଆ ଖଦି ଅଳଙ୍କାର ନଦେଲେ ଭିଜୁଥିବ, ଖାଲି ଆପଣା ସାର୍ଥିକା। କ'ଣ ଆମ ଅବସ୍ଥା ଥିଲା, କ'ଣ ଆମେ ହେଲୁଣି, ଏଡ଼େଟିଏ ହେଲାଣି ତା ମୁଣ୍ଡରେ ପଶୁନାହିଁ। ଶୁକ୍ରଜାନି କହିଲା, ଆରେ ନିଦର ବି ଘର ପିଲା ହେଲେ ପୁଣି ଯାହା ତା ହୋଇ ଝିଅଟିଏ ତ, ଝିଅ ଭଲ ପିନ୍ଧିବାକୁ ଖୋଜିବ ନାହିଁ, ଆଉ କ'ଣ ପୁଅ ଖୋଜିବ? ଆମେ ସିନା ଦେଇପାରୁନାହିଁ, କୌଣସି ଝିଅ ତା ବୁଝନ୍ତି ନାହିଁ। ବାପା ଭାଇଙ୍କଠୁ ସବୁଦିନେ ଝିଅମାନଙ୍କର ଗୋଳ, ଝିଅର ଆଣ୍ଟ ପରା, ଆମର ଥାଉ ନଥାଉ ତାଙ୍କୁ କି ଜଣା,
ଆଜି ତାର ମା ବଞ୍ଚିଥିଲେ ଏପରି କହିଥାନ୍ତୁ। ମାଣ୍ଡିଆ ଜାନି ମନକୁ କଥାଟା ବାଧିଲା। ଆପଣା ଭାଗ୍ୟ ଉପରେ ତାର କ୍ରୋଧ ହେଲା। ବନ୍ଧା ହାତକୁ ଛିଞ୍ଚାଡ଼ି ଫୋପାଡ଼ି ଖୋଲିଦେଲା ପରି ଦୁଇ ହାତକୁ ଛାଟି ଦେଇ ସେ କହିଲା, ଗାଳ୍ପ ଦାତାର, କୁଚକ୍ରୀ, ଡମ୍ବମାନେ ମଦ ଟିକେ ରାନ୍ଧୁଥିଲି ଧରେଇ ଦେଲେ ବୋଲି ସିନା, ନଇଲେ ଟଙ୍କା ଅଭାବ ହୋଇଥାନ୍ତା, ନଇଲେ ଜିଲି ବିଲି ଆଜି ଶୁଖିଲା ମୁହଁ କରି ଯାଇଥାନ୍ତେ। ଶୁକ୍ରଚାନୀ ଗୁମ୍ ମାରିଲା। ଦୀର୍ଘ ଶ୍ୱାସ ପକାଇ ଥକିଗଲା ପରି କହିଲା, ଯାହା ହେଲା ହେଲା, ଆଉ ମନ ଦୁଃଖ କରି କି ଲାଭ ଅଛି କହ। ଆଜି ଚୈତ ପରବ, ଆଜି ପରା ମନ ଖୁସି କରିବାର ଦିନ। ଆଉ ସେ କଥା କେସ୍ ପାଇଁ? ପିଣ୍ଡା ଉପରେ ତିନିକା ତିନିହେଁ ବସିଥାନ୍ତି, ପିଙ୍କା ଟାଣୁଥାନ୍ତି। ନାଚ ଜମିବଣି। ନାଚ ଦେଖି ଯିବାକୁ ଗୋଡ଼ ଉଠୁନଥାଏ କାହାରି। ଟିକ୍ରା ଅଳସ ମାରି କହିଲା, ତାଙ୍କ ପାଇଁ ଏତେ ଭାବେନା, ଆଉ ମୋତେ ଖଣ୍ଡା ନୂଆ ଖଦି ପିନ୍ଧେଇବୁ ନାହିଁ ବାପା। ତାର ପିଠି ଆଉଁସି ଶୁକ୍ରଚାନୀ କହିଲା, ବାୟା, ହଉ ରହିଲା ତୋର ଖଦି ଆରଥରକୁ। ମାଣ୍ଡିଆ କହିଲା, ଯାହା ପିନ୍ଧିଛୁ ପିନ୍ଧିଥା, ଯେ ପଚାରିବ କହିବୁ ନୂଆଟା, ଖଦି ନୂଆ ହୋଇଯିବ। ମାଣ୍ଡିଆ ଜାନି ହସିଲା। ଶୁକ୍ର କିଛି କହିଲା ନାହିଁ, ଖାଲି ଟିକ୍ରାର ପିଠିରେ ଥରି ଥରି ହାତ ବୁଲେଇଲା। ବାପର ପାପୁଲି ମାର କୋଡ଼ ଶୁଖି ହାଡ଼ୁଆ ହୋଇଯାଏ, କିନ୍ତୁ କ'ଣ ତାର ପରଶରେ ଥାଏ। ଯହିରେ ପ୍ରାଣ ଶୀତଳ ହୁଏ, ମନରେ ତାତିଯାଏ। କାରଣ ଆଉ ଫଳ ଦୁହେଁ ବିଚ୍ଛିନ୍ନ ହେଲେ ବାହାରର ଗଠନରେ ସ୍ୱତନ୍ତ୍ରତା ଫୁଟେ। କିନ୍ତୁ ଦୁହେଁ ଛୁଆଁଛୁଇଁ ହେଲେ ପୁଣି ଯମୁନା ଉଜାଣି ବହେ, ରାଗିଣୀ ବାଜେ, ଯାହା ମରଣର ଦାସ ନୁହେଁ, ଯାହା ଅମୃତ। ସେହିପରି ତୁନିତାନି ସମସ୍ତେ ବସିଥାନ୍ତି। ଟିକ୍ରା ଆଉଁସି ହେଉଥାଏ। ଶୁକ୍ରଚାନୀ ତୁଣ୍ଡର ପିଙ୍କାକୁ ଜୋର ଜୋର କରି ଫୁଙ୍କୁଥାଏ। ବିଳି ବିଳାଇଲା ପରି ଟିକ୍ରା କହିଲା, ମୁଁ ଯାଉଛି ବାପା ନାଟକୁ। ହଉ ଯା, ବେଶୀ ରାତି କରିବୁ ନାହିଁ। ଟିକ୍ରା ଚାଲିଗଲା। କିଛି ସମୟ ଗଲା। ମାଣ୍ଡିଆ ଜାନି କହିଲା, ବାପା କ'ଣ? ବିଭାର କଥା ବାପା। ବିଭାର କଥା। ଏଥର ବୁଢ଼ା କାନ ଦେଲା। ତୁଣ୍ଡର ଧୂଆଁକୁ ଗୋଇଠିରେ ମାଡ଼ି ନିଭାଇ ଥୋଇଦେଲା। କହିଲା, କ'ଣ କରିବି ମୁଁ କହ, ତୁଇ ହେଲେ ଭାବି କହ। ମାଣ୍ଡିଆ ଜାନି ବାପର ମନ କଥା ବୁଝିପାରିଲା। ହଁ ସତେ ତ, ସବୁ ଗୋଟାଏ ଆଡ଼େ, ପଇସା ଗୋଟାଏ ଆଡ଼େ। ଜଣକ ପାଖେ ସେ ଗୋତି ଅଛି। ନିଜର ଦେହଟା ବନ୍ଧା ପଡ଼ି ସାରିଲାଣି, ଆଉ ଥରେ ବନ୍ଧା ପଡ଼ିବାକୁ ନାହିଁ। ଝୋଲା ନ ଦେଲେ କେଉଁ ବାପ କନ୍ୟା ଦେବ? ପୁଅକୁ ନିରୁତ୍ତର ଦେଖି ବୁଢ଼ା କହିଲା, ପୁରୀ ଜାନି କେତେ ହାଙ୍କିବ ମୁଁ ଜାଣେ ନାହିଁ। କିଛି ତ ଆମର ନାହିଁ। ଥାଇ ଥାଇ ଏ ବିଲ ଦିଖଣ୍ଡ, ତାକୁ ବା ବନ୍ଧା ଦେବି କି ବିକିଦେବି? ଘରକୁ ବୋହୂ ଆସିଲେ ତାକୁ ଖାଇବାକୁ ଦେବି କ'ଣ? ଘରେ ଯେ ଦି ଝିଅଟା ଅଛନ୍ତି, ସେମାନେ ପୋଷି ହେବେ କେମିତି? ତର୍କର କଥାଠୁ ହୃଦୟର କଥା କେତେ ତଫାତ୍। ଶୁକ୍ରଚାନୀ ଭାବିଲା। ମାଣ୍ଡିଆ ଜାନି ଉପରେ ବିରକ୍ତ ହେଲା, ଯେ ଖାଲି ଭାବୁଛି। ବୁଢ଼ା ଲୋକ ପରି ଏପାଖ ସେପାଖ ସେ ଭାବୁଛି। ଭେଣ୍ଡିଆ ଭାବେ ନାହିଁ। ମନ ଇଚ୍ଛା ଅମଡ଼ା ମାଡ଼ି ଚାଲିଯାଏ, ମନ ବାଟ ଫିଟିଯାଏ। ତାର ଏ ବୟସରେ ମାଣ୍ଡିଆ ପେଟରେ ରହି ସାରିଥିଲା। କାହାକୁ ଧରି ନେଇ ଆସିଥାନ୍ତା। ପରେ କନ୍ୟାର ବନ୍ଧୁ କୁଟୁମ୍ବ ଆସନ୍ତେ। ପ୍ରଥା ଅନୁସାରେ ଦିବିଧା କୁଟନ୍ତେ, ଝୋଲା ଭାଙ୍ଗନ୍ତେ, ଝୋଲା ନିଅନ୍ତେ, ଦେଖାଯାଆନ୍ତା। ଏପରି ବିଭାଘର ଅନେକ ହୁଏ। ଆକୁ କହନ୍ତି ଉଦୁଲିଆ ବିଭା। ମାଣ୍ଡିଆ ସକାଶେ ଆପେ ଆଉ ଥରେ ଟୋକା ହେଇ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ, ସେ ପୁଅକୁ ବତାଇ ପାରିବ ନାହିଁ। ଏହି ଆଜ୍ଞାଧୀନ ସୁବୋଧ ପୁଅଟି ପାଇଁ ତାର ଆତ୍ମା କାନ୍ଦିଲା। ମନେ ହେଲା କୋଡ଼ରେ ତାର ମୁଣ୍ଡଟି ଥୋଇ ଥାପୁଡ଼େଇ ଥାପୁଡ଼େଇ ତାକୁ ଶୁଆଇ ଦେଇ ପକାନ୍ତା। ଦୟା ହେଲା। ଭରସା ଆଉ ଉତ୍ସାହ ଦେଇ କହିଲା, ଏଇ ତ ମାଗଣାର ବେଳ ଆସିଲା ପୁଅ ଚୈତରେ। ମୋତେ ଏତେ କାହିଁକି ପଚାରୁଛୁ? ତୁ ଘରକୁ ବୋହୂ ଆଣିଲେ କେଡ଼େ ଖୁସି ହୁଅନ୍ତି ମୁଁ। ତୋର ମା ତ ନାହିଁ ଖୁସି ହେବାକୁ। ତୁ ଯା, ଯାହା କରିବୁ ସେଥିରେ ମୋର ସମ୍ମତି। ମାଣ୍ଡିଆ କହିଲା, ବାପା ମୁଁ ନାଚ ଦେଖି ଯାଉଛି। ଭଲ ଦୁଆପତ୍ର ଟିକେ ଅଛି ମୋ ଅଣ୍ଟାରେ ନେ, ଫୁଙ୍କୁଥା। ବାପା ପ୍ରତି ଭାରି ନରମ ହୋଇ ଯାଇଥିଲା ତାର ମନ। ଏ କାମଞ୍ଜିର ଗଛର ଫଳ ସେ। ବାପର କଥା ଧରି ପାରିଥିଲା। ବାପ ପ୍ରତି କୃତଜ୍ଞତାରେ ତାର ମନଟାରେ କୃତଜ୍ଞତା ଭରି ଆସୁଥିଲା। ମା କଥା ମନେ ପଡ଼ୁଥିଲା। ଅନ୍ଧାରରେ ପୁଅର ଆଖି ମୁହଁ ଶୁକ୍ରୁ ଦେଖିପାରିଲା ନାହିଁ। ହାତ ପତେଇ କହିଲା, ଧୁଙ୍ଗିଆ ଅଛି, ଦେ। ସମସ୍ତେ ଗଲେ। ଅନ୍ଧାରୁଆ ପିଣ୍ଡାରେ ବୁଢ଼ା ବସି ରହିଲା ଏକୁଟିଆ। ଥଣ୍ଡା ପବନ ମୁହଁରେ ବାଜୁଛି। ଗାଁ ଦାଣ୍ଡରେ ନାଚର କୋଳାହଳ ମନ ଭିତରେ ପଶି କ'ଣ ଗୋଟାଏ ପଦାକୁ କେଞ୍ଚୁଛି।
ସାମ୍ନାର ଗଛ ଦି ଚାରିଟା ଉପରେ ଆଖି ଭରା ଦେଇ ବିଶ୍ରାମ କରିବାକୁ ବୁଢ଼ା ଚେଷ୍ଟା କଲା। ଏକା ସାଙ୍ଗେ ଝକଝକ କରି ଉଠୁଛନ୍ତି, ଏକା ସାଙ୍ଗେ ନିଭି ଯାଉଛନ୍ତି। ଭାବନାର ସ୍ଥିର ହେଲା ନାହିଁ। ନା, ମନ ସ୍ଥିର ହେଲା ନାହିଁ। ଚୈତର ନାଚ ତାକୁ ପଦାକୁ ଠେଲିଲାଣି। ସେ ଇନ୍ଦ୍ରିୟରେ ମିଶିଲାଣି ରକ୍ତରେ ମଦ ପରି। ମନେ ପଡ଼ିଲା, ତାର ହାତ ଅଛି, ଗୋଡ଼ ଅଛି, ଦେହ ଅଛି। ପ୍ରତ୍ୟେକ ଅବୟବର ଆୟତନ ଅଛି, ଓଜନ ଅଛି। ବୁଢ଼ା ଉଠିଲା, ବାଡ଼ି ଠକ୍ ଠକ୍ କରି ଠାସ୍କୁ ମାରି ଗାଁ ବାଟରେ ଗୋଟିଏ ଗୋଟିଏ ହେଇ ଚାଲିଲା। ଗାଁ ମଝିରେ ନାଚ ଲାଗିଥାଏ। ଏଇଠି ପିତୃପୁରୁଷ ପଥର, ମଲା ପୁରୁଷଙ୍କ ସ୍ମୃତି ସକାଶେ କୋଜା ପଥର, ସ୍ତ୍ରୀମାନଙ୍କ ପାଇଁ ଚଟା ପଥର। ଖୁବ୍ ବଡ଼ ଆକ୍ରାନ୍ତରେ ଦେଖଣାହାରି ଗୋଲେଇ କରି ବସିଥିଲେ। ସେମାନେ ଗାଁର ବୁଢ଼ାବୁଢ଼ୀ ନୋହିଲେ ବିବାହିତ ଲୋକେ। ବିଭା ହୋଇସାରିଲେ ଧାଙ୍ଗଡ଼ା ଧାଙ୍ଗଡ଼ି ମଧ୍ୟ ନାଚର ବାହାରେ। ବୁଢ଼ା ଓ ବିବାହିତ ଲୋକଙ୍କର ଏକା ନାଁ, ଡୋକ୍ରା, ସେହିପରି ଡୋକ୍ରୀ। ଦେଖଣାହାରିଙ୍କ ଗୋଲେଇ ଭିତରେ ଅଭିଆଡ଼ା ଧାଙ୍ଗଡ଼ିମାନଙ୍କର ଗୋଲେଇ। ପିଠି ପଡ଼େ ୟା ହାତକୁ ତା ହାତ ଛକି ଦେଇ ସମସ୍ତେ ମିଶି ଗୋଟାଏ ମାଳା, ଦରଫୁଟା ଫୁଲର ମାଳା ପରି। ତାଙ୍କର ଭଉଁରୀ ଭିତରେ ଧାଙ୍ଗଡ଼ା ଯେତେ। ଜୀବନ ସଙ୍କେତ ପରି ଧାଙ୍ଗଡ଼ାମାନଙ୍କୁ କେନ୍ଦ୍ର କରି ଧାଙ୍ଗଡ଼ି ଦଳ ଘୂରି ଘୂରି ନାଚୁଥାନ୍ତି। ନୀତି ସାବୁଜା, ନୀତି ଶ୍ୟାମଳା, ପ୍ରକୃତିର ଦାୟିତ୍ୱର ବୋଝ ଧରି ଏହିପରି ନାରୀ ପୁରୁଷକୁ କେନ୍ଦ୍ର କରି ଘୂରୁଥାଏ। ଏହିପରି ହରିଣୀ, ଏହିପରି ମୟୂରୀ। ସବୁ ଛଟା, ସବୁ ଛଇ, ଯେପରି ଏତିକି ପାଇଁ। ନାଚ ଅସମ୍ଭାଳ ହେଲା। ଉପରେ ବଡ଼ ଜହ୍ନ, ତଳେ ନିଆଁ, ହାତ ପାଖେ ମଦ ଡବା, ଗତି ଅତି ଦ୍ରୁତ। କପାଳରେ ଝାଳ ଫୁଟେଇ, ବେକ ଫୁଲେଇ ଫୁଲେଇ, ଉଞ୍ଚ ଛାତି ଉଠେଇ ପକେଇ, ଠାଣିରେ ଅଣ୍ଟା ବଙ୍କେଇ, ଦୋହଲେଇ ଘୂରି ଘୂରିକା ସେମାନେ ଚାଲିଯାଆନ୍ତି। ବେଳଗଲା, ମଦ ପିଇ କେତେ ଦେଖଣାହାରି ବେହାଲ ହୋଇ ନାଚିଲେ। ବାଗ୍ଲା ପରଜା ଡୁଙ୍ଗୁଡୁଙ୍ଗା ବଜାଉଥାଏ। ଧାଡ଼ି ଘୂରିଲା ବେଳେ ପାଖ ହେଲେ ଜିଲି ତାକୁ ଅନେଇଥାଏ। କେତେଥର ଦେହକୁ ଦେହ ବାଜିଥାଏ। ଦୁହେଁ ହସନ୍ତି। ପୁଣି ବାଗ୍ଲା ଅନ୍ୟ କାହା ସହିତ ପରିହାସ କରେ, କାହାକୁ ଦେଖି ହସେ। ଜିଲି କଟାସ ପରି ଚାହିଁ ରହେ। ମୁହଁ ଶୁଖେଇ ରକ୍ତଶୋଷା ଚାହାଣୀରେ ଅନେଇ ଅନେଇ ବାଗ୍ଲାର ଚାହାଣୀକୁ ଅନୁସରଣ କରେ। କ୍ରମେ କାନ ତାର ଭାଁ ଭାଁ ହୋଇଯାଏ। ନାଚର ଘୋଷା କାନରେ ପଶେ ନାହିଁ। ଲୋକ ଗହଳି ଆଖିକୁ ଦିଶେ ନାହିଁ। କେବଳ ଅନୁଭୂତି। ଥାଇ ଥାଇ ନାଚର ଛନ୍ଦ, ନାଚର ତାଳ ବଦଳିଯାଏ। ସମସ୍ତେ ଆପଣାର ନାଚ ବଦଳେଇ ନୂଆ ସମନ୍ୱୟର ମାଡ଼ି ଯାଆନ୍ତି। ଜିଲିର ଖିଆଲ ନଥାଏ। ପୁରୁଣା ତାଳରେ ନାଚି ନାଚି ସେ ପଦାକୁ ଫିଟି ପଡ଼େ। ଧାଡ଼ି ପାଏ ନାହିଁ, ସାଙ୍ଗ ପାଏ ନାହିଁ। ଗାଁ ଗୋଟାକର ଝିଅମାନେ ତଫାତ୍ ରହିଯାଆନ୍ତି। ଜିଲି ଚମକି ପଡ଼େ। ପୁଣି ଚୋର ପରି ଧୀରେ ଧୀରେ ପାଦ ବଳାଏ, ଦଳରେ ମିଶେ। ଭାବେ, କହି ପକେଇବ ପରା, କହି ପକେଇବ ବାଗ୍ଲାକୁ ପଦେ କଥା ତ। ତା ପଛରେ ପଛେ ଯାହା ହେଉ, ହୋଇ କି ନାହିଁ ଏକାଥରକେ ଛିଣ୍ଡିଯିବ। କିନ୍ତୁ ନାଚର ହୋହା, ତାଳି, ବାଜା ସେଠି ପାଟି ଗହଳ। ନାଚର ଧାଡ଼ି ଗୋଟାକ ପରେ ଗୋଟାଏ ଭଉଁରୀ ବୁଲି ଦେଇ ମୁଣ୍ଡ ବୁଲାଇ ଯାଏ ଜିଲିର ଦେହଟା। କ'ଣ କରିବି ବୋଲି ଅଧା ଭାବି ଅଧା ନ ଭାବି ମନଟା ଅଟକି ଯାଏ। ପଙ୍ଗତ ଭିତରେ ମାଣ୍ଡିଆ ଜାନି ଡୁଙ୍ଗୁ ଡାଙ୍ଗ ବଜାଉଥାଏ। ସମସ୍ତଙ୍କ ସଙ୍ଗେ ମିଶି ଛାତିରେ ସାହସ ବାନ୍ଧି କାଜଳିକୁ ସେ ବାଛି ନିଏ। 2 ପାହୁଣ୍ଡ ଆଗେଇ ଯାଏ। କାଜଳିର କାନ ପାଖେ ଜୋରରେ ଡୁଙ୍ଗୁଡୁଙ୍ଗା ପିଟେ ଆଉ ହସିଦିଏ। କାଜଳି ମଧ୍ୟ ହସି ହସି ବାଙ୍କ ଆଖିରେ ଅନେଇ ଦେଇ କରକୁ ଘୁଞ୍ଚି ନାଚର ସୁଅରେ ଭାସି ଚାଲିଯାଏ। ପୁଣି କେତେ ଧାଙ୍ଗଡ଼ା ତା ଆଡ଼କୁ ମୋହି ଆସନ୍ତି। ବାଗ୍ଲା ଫୁଲ ଫୋପାଡ଼େ, ମିଲୁ ପରଜା ଫୁଲ ଫୋପାଡ଼େ, ରତନ ପରଜା ଆଗେଇ ଯାଏ। ସମସ୍ତଙ୍କର ସବୁ ଆଞ୍ଜୁଳିର ଫୁଲ ଫିଙ୍ଗିବା ଆଡ଼େଇ ଦେଇ କାଜଳି ନାଚ ସୁଅରେ ତଡ଼ି ହୋଇଯାଏ। ଆଉ ନାଚୁଥାଏ କାଉ ପରଜା। ମୁହଁରେ ପଦେ କଥା ନାହିଁ। ଲୁଗା ପିନ୍ଧା ଟିକି କଦଳୀ ଗଛ ପରି ଏ ପାଖୁ ସେ ପାଖୁ ସେ ଘୁରୁ ବୁଲୁଥାଏ। ଆଖି ତାର ଖୋଜୁ ମରୁଥାଏ ଜିଲିକୁ। ଲୋକେ ନାଚ ଦେଖନ୍ତି, କିଏ କାହାକୁ ଭେଷଡ଼ ଅର୍ଥାତ୍ ଥଟ୍ଟା କରନ୍ତି ଆଉ ଦେଖନ୍ତି। ଏକା ସ୍ୱରରେ ଏକା ଲହରରେ ଗୀତ ହୁଏ ସମଗ୍ର ଯୁବା ଦଳର, ସମଗ୍ର ଯୁବତୀ ଦଳ ପ୍ରତି। ଏହାରି ଭିତରେ କେତେ ଜଣ ଜଣିକିଆ ମନର କଥା ଛପି ଛପିକା ଯାଇ ଜଣ ଜଣକୁ ବାଜେ। ନିଜ ମନର ପ୍ରବଣତା ଅନୁଯାୟୀ କିଏ କେଉଁ ପଦ ଉପରେ ଜୋର ଦେଇ ଗାଏ। ଯାହାର କଥା ଯେ ବୁଝେ, ଯାହାର ସେ ତାହାର। ଯାହାର କାହାରିକୁ ଉଦ୍ଦେଶ୍ୟ ନାହିଁ, ସେହି ଏକା ସଫା ଗଳାରେ ବଡ଼ ପାଟିରେ ଫୁଲେଇ ଫୁଲେଇ ଗୀତ ବୋଲେ। କାଳେ ଅଜାଣତରେ କାହାରି ହେଲେ ମନ ତରଳିବ।
ଗୀତର ଉତାର ଏକାସ୍ୱରରେ ଧାଙ୍ଗଡ଼ି ଦଳରୁ ଗର୍ଜି ଗର୍ଜି ଆସେ। ଓହୋ ରିସ୍ ଧାଙ୍ଗଡ଼ି ଧାଙ୍ଗଡ଼ା ମିସ୍। ନାଚ ଗୋଳମାଳିଆ ହୋଇଯାଏ। ରାତି କ୍ରମେ ବଢ଼ି ଚାଲିଲା। ମଦ ପିଇ ପିଇ କିଏ କେତେ ଢଳି ପଡ଼ିଲେ। ମାଣ୍ଡିଆ ଜାନି ପେଟ ପୁରାଇ ମଦ ପିଇ ଲେଲି ପରଜାର ଖୋଲା ପିଣ୍ଡିରେ ପଡ଼ି ଘୁଙ୍ଗୁଡ଼ି ମାରିଲା। ଶୁକ୍ରୁଜାନି ନିଶା ଭୋଳରେ ଏଣୁ ତେଣୁ ବକି ବକିକା ଝିଅ ବିଲି ପିଠିରେ ଭରା ଦେଇ ଘରକୁ ଚାଲିଗଲା। ଟିକ୍ରା ପଞ୍ଝାଏ ଟୋକିଙ୍କ ପଛେ ପଛେ ଉଣ୍ଡି ଉଣ୍ଡିକା ଅନ୍ଧାରରେ ମିଶିଗଲା। ମଦ ନାଚ ଆଉ ଫୁର୍ତ୍ତି ଭୋଳରେ କ୍ରମେ ପିନ୍ଧା ପୋଷାକ ଅସମ୍ଭାଳ ହୋଇ ଉଠିଲା। ଆଜି 7 ଗୁଣ ମାପ। କେବଳ ଆଜି ନୁହେଁ, ଚୈତ ପରବ ଦିନଯାକ ନାଚର ସ୍ଥଳ ଫାଙ୍କା ପଡ଼ିଆସିଲା। କିନ୍ତୁ ବାଜା ବନ୍ଦ ନାହିଁ। ଅନେକ ନାଚୁଥାନ୍ତି ଯାହାଙ୍କର କେହି ନିର୍ଦ୍ଦିଷ୍ଟ ସାଙ୍ଗୀ ନାହିଁ। କେବଳ ନାଚରେ ଆନନ୍ଦ। ଆଉ ନାଚୁଥାନ୍ତି କାଜୋଡ଼ି ଚିଲି ବାଗ୍ଲା। କାଜଳି ପାଦରେ ଯେପରି ଅଦ୍ଭୁତ ଶକ୍ତି। ମୁହଁରୁ ହସ ନେବୁ ନାହିଁ। ଧାର ଆଖିର କଣ ଚାହାଣୀ ଉପରେ ପଲକର ପର୍ଦ୍ଦା ଟାଣି ହୋଇ ରହୁନାହିଁ। ସେ ଆଜି ରାଣୀ। କେତେ ଫୁଲମାଳ ବେକରୁ ଛିଣ୍ଡି ତଳେ ପଡ଼ିଛି, ଆଉ କେତେ ଲଦା ହୋଇଛି। ତାର ଖାତିର ନାହିଁ। ସେ ଖାଲି ନାଚୁଛି। ବେଳେ ବେଳେ କେଉଁ ଧାଙ୍ଗଡ଼ି ଖୋଜୁ ଧାଙ୍ଗଡ଼ା ଅତି କରୁଣ ଭାବରେ ଗୀତରେ ଡାକ ପକାଏ। ଆଲୋ ବାଙ୍ଗି ଚୁଡ଼ାଙ୍ଗି ଦନି ଚିଙ୍ଗି କୋଷାଇ ମାରନୁରୁ ଗୁରୁଛି ତୋରାନୁରୁ ଦଶ୍ରୀ। ପଦରେ ପଦ ଗୋଳି ହୋଇଯାଏ। ଅର୍ଥ କେବଳ ତାର ସ୍ୱରରେ। ଆଲୋ ରାଜା ଗୁଡ଼ା ଦେ ଦନି ରାଣୀ କଚା ଦେ। ଆଚା ମନା ମାନେ ଦେ ବଲା ଚଗା ଚଗେ ଦେ। ସେଟି ଏକା ବସୁଲି ସିରେ ଏକା ୟୁଡୁଲି। ତାଡ଼ି ମାରି କାନ୍ଦୁଲି ମନ୍ଦା ସେଡ଼ା ଗଞ୍ଜଲି। ଆଜି ଆଜି ସିନା ନୁନି ଏବେ ଏବେ ସିନାତି ନାଟୁ କେଲୁ ନାଇକି ଓ କେଲା କଲୁ ନାଇକି। କାଜଳି ନାଚେ ଜିଲି ନାଚେ। ସ୍ୱପ୍ନରେ ଭାସିଗଲା ପରି ଘୁରି ଘୁରି ଚାଲିଯାଆନ୍ତି ସେମାନେ। କି ନିଶା ଏ ଗୀତରେ। ନାରୀର କାନରେ ସୁତରାଇବା ଫୁସଲେଇବା ଗୀତ। କି ସଙ୍ଗୀତର ସ୍ୱପ୍ନ ଭସାଇ ଦିଏ। ଚାମେଲିଆ ଧୁଆ ସଜ ଜହ୍ନ ରାତିର ନିରୋଳା ନିଦୁଆ ଉନ୍ମାଦନା ପରି। ଗୋଜ ଓଠ ପଥରରେ ଅଙ୍କା ହେଲା ପରି ଦରହମୁହାଁ ଆଖିର ଧାରା ଛୁରୀ ଧାର ପରି। ଦେହରେ ଅଙ୍ଗ ପ୍ରତ୍ୟଙ୍ଗ ଆଉ ମାଂସପେଶୀର ଢେଉ ଆପେ ଖେଳି ଖେଳି ଯାଏ। ନାଚୁଆଳି ଝିଏ ଫୁଲି ଫୁଲି ନାଚି ଉଠନ୍ତି। କେଳାର ସପ୍ତ ସ୍ୱରରେ ନାଗୁଣୀ ଦଳ ପରି। ଅତି ଆବେଗରେ ଧାଙ୍ଗଡ଼ା ଗୀତ ବୋଲନ୍ତି। ଗୀତର ସ୍ୱର ଓହ୍ଲେଇ ଆସେ ଆବେଗରୁ କରୁଣରୁ ବିକଳ ହୋଇ ନଇଁ ପଡ଼େ। ସତେକି ମୁହୂର୍ତ୍ତ ଆସିଛି। ମୁହୂର୍ତ୍ତ ଚାଲିଯାଉଛି। ଚାଲିଗଲେ ସବୁ ଫାଙ୍କା ସବୁ ଶୂନଶାନ। ଆଜି ଆଜି ସିନା ନୁନି ଏବେ ଏବେ ସିନାତେ ନାଟୁ କେଲୁ ନାଇକି ଓକେଲା କେଲୁ ନାଇକି। ଏହିପରି ଧାଙ୍ଗଡ଼ା ଧାଙ୍ଗଡ଼ି ପାଦତଳେ ଲୋଟି ଛାଟିପିଟି ହୁଏ। ପାହାଡ଼ ପରି ଜୁଆନ୍ ତାର ଆକାଶ ପରି ଚଉଡ଼ା ଛାତି ଧାଙ୍ଗଡ଼ିର ସରୁ ପାଦ ଆଡ଼କୁ ମୋହି ଧରେ। ଆଉ ଧାଙ୍ଗଡ଼ି ସେ ବିଶ୍ୱାସ କରେ ଏଡ଼େ ପୂଜା ତାର ପ୍ରାପ୍ୟ ପାଉଣା। ସେ ତାର ସ୍ୱପ୍ନରେ ଭାସେ। ଏଡ଼େ ବଡ଼ ଛାତି ଉପରେ ଅତି ଅଳସ ଶ୍ରଦ୍ଧାରେ ମାଡ଼ି କୁଦି ହଲି ଦୋହଲି ଆଘାତ କରି ସେ ନାଚି ଚାଲିଯାଏ। ଏ ଖାଲି କବିତା। ଜୀବନର ଗୋଟାଏ ଦିଗ। ତାପରେ ସ୍ୱପ୍ନ ତୁଟେ। ରକ୍ତ ମାଂସ ତାର ଅଧିକାର ଜାରି କରେ। ଧାଇଁ ପଳାଇବା ପିଲା ଖେଳରୁ କରରୁ ଆଉଜେଇ ଦେଇ ସର୍ଜନାର ଆକର୍ଷଣ ମାଂସ ମାଂସକୁ ଗୋଟାଇ ନିଏ। ସ୍ୱପ୍ନ ନିସ୍ତବ୍ଧ ହୁଏ। ନିଶା ସାଇଁ ସାଇଁ ଡାକିଲା। ଚାନ୍ଦ ମଉଳି ଆସିଲା। ବଡ଼ ଅଗ୍ନି ନିଭି ଆସିଲା। କ୍ରମେ ଯେ ଯୁଆଡ଼େ ଅନ୍ତର୍ନିହିତ ହୋଇଗଲେ। ଜିଲିର ଆଖି ଉପରେ କାଜଳିକୁ ଛାତିରେ ଟେକି ନେଇ ବାଗ୍ଲା ଜାନି ଗୋଟାଏ ଆଡ଼େ ଧାଇଁ ପଳାଇଲା। ବାଜା ଗୁମ୍ ଗୁମ୍ ହୋଇ ବାଜୁଥାଏ। ନାଚମଣ୍ଡପ ପ୍ରାୟ ସ୍ଥିର। କରକୁ ଆଉଜି ଯାଇ କେଉଁ ପ୍ରପିତାମହୀର ଚଟା ଆତ୍ମା ପଥର ଉପରେ ବାହା ଅଜାଡ଼ି ଦେଇ ଜିଲି ଏକୁଟିଆଟା ଝାଉଁଳି ପଡ଼ିଲା। ଅନ୍ଧାରରେ ବାଜା ଗୁମ୍ ଗୁମ୍ ବାଜୁଥାଏ। କ୍ରମେ ବାଜା ବି ବନ୍ଦ ହୋଇଗଲା। ଆଲୁଅ ଲିଭିଗଲା। ବଡ଼ ବଡ଼ ଗଛମୂଳେ ଅନ୍ଧାର ଜମାଟ ବାନ୍ଧିଥାଏ। ଆକାଶରେ ଗୋଟାଏ କଣରେ ଉଜ୍ଜ୍ୱଳ ହୋଇ ଶୁକତାରା ଉଠିଲା। ଯେପରି ଅନ୍ଧାର ଭିତରେ କେଉଁ ହଜିଯାଇଥିବା ଛୋଟ ଆତ୍ମାର ରୂପକୁ ମଶାଲ ଜାଳି କିଏ ଖୋଜି ଆସିଛି। ଜିଲିର ଦେହ ଉପରେ ବୋଝେ କାକର ଲଦି ହୋଇଗଲାଣି। ସେ ପ୍ରପିତାମହୀର ଚଟାଣ ପଥର ଉପରେ ମୁହଁ ବିଛେଇ ସେ ମନ ଖୋଲି ଲୁହ ଢାଳି ଯାଉଛି। ଅନ୍ଧାରରେ ଶୁକତାରା ମୁହଁ ଟେକି ଦେଖିଲା ଏ ତ ଗୋଟାଏ ହଜିଲା ଆତ୍ମା। ହଠାତ୍ ଚମକି ଉଠିଲା ପରି ସେଇ ତୋଟା ଉହାଡ଼ରୁ ଶିଆଳ ପଲେ
ହରିଧ୍ୱନି କରି ଚାଲିଗଲେ। କାନ ଝାଇଁ ଝାଇଁ କରି ଗଛ କୋରଡ଼ରୁ ଚିତିସାପ ବୋବାଇ ଉଠିଲା। ଚିଲି ଧଡ଼ପଡ଼ ହୋଇ ଉଠି ଗୋଟିଏ ଗୋଟିଏ ହୋଇ ଘରକୁ ଚାଲିଲା। ନିଶାଶେଷର ଶାନ୍ତ ପବନରେ ଦୂରଦେବତାର ଆଶୀର୍ବାଦ ଭାସି ଆସେ। କ'ଣ ଗୋଟିଏ ଝାଇଁ ଝାଇଁ ହୋଇ ଶୁଭେ। ଯହିଁରେ ସୁଖର ତେଜି ଉଠିବା, ଦୁଃଖର ଖସି ପଡ଼ିବା କିଛି ନାହିଁ। ଖାଲି ଝାଇଁ ଝାଇଁ ସେ, ତଥାପି ପ୍ରାଣକୁ ଆଶ୍ୱାସ ଦିଏ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପରଜାର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।